ओम बंधेश्वराय नमः। श्रीमान रासरसारंभी बंसीवट तटस्थित कर्षण वेणु स्वनैर्गोपी ଗୋପୀନାଥ ଶ୍ରୀଅସ୍ତୁ ନଃ। ଆଜି ପବିତ୍ର ଶରଦ ପୂର୍ଣ୍ଣିମା ମହୋତ୍ସବ। ଆଜି ଦିନଟାରେ ମହାପ୍ରଭୁ ସ୍ୱୟଂ ବଂଶୀ ବାଦନ କରିଥିଲେ ବଂଶୀବଟ ତଟରେ ଏବଂ ଆଜି ହିଁ ମହାରାସ ପ୍ରାରମ୍ଭ ହେଇଥିଲା। ଭଗବାନ ଅପି ତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା। ତା ରାତ୍ରିରେ ଯେହେତୁ ବହୁବଚନ ରହିଛି, ଭଗବାନ ଅନେକ ରାତ୍ରି ଧରି ଏହି ଶରଦ ପୂର୍ଣ୍ଣିମା ମହୋତ୍ସବ, ଏହି ମହାରାସ ଉତ୍ସବ ପ୍ରଭୁ କରିଥିଲେ। ଆଜି ରାତିର ଉଜାଗର ରହିବାର ଅନନ୍ତ ମହିମା ରହିଛି। ଆଜି ଅଛି କୋଜାଗରୀ ରାତ୍ରି। ପ୍ରାଦୁର୍ଭୂତା ମହାଲକ୍ଷ୍ମୀ କୋଜାଗର୍ତ୍ତୀ ଭାଷିଣୀ। ଭଗବାନ ସମୁଦ୍ର ମନ୍ଥନ କରେଇଥିଲେ ଦେବାସୁରମାନଙ୍କ ମଧ୍ୟରେ ଏବଂ ସେହି ସମୁଦ୍ର ମନ୍ଥନରେ ଯେତେବେଳେ ଲକ୍ଷ୍ମୀ ପ୍ରଗଟ ହେଇଥିଲେ, ସେ ପବିତ୍ର ମୁହୂର୍ତ୍ତ ଆଜି। ତେଣୁ ଏହି ଶରଦ ପୂର୍ଣ୍ଣିମା ରାତ୍ରରେ ମହାଲକ୍ଷ୍ମୀ ପ୍ରଗଟ ହେଇଥିଲେ ଏବଂ ମହାଲକ୍ଷ୍ମୀ ଭଗବାନଙ୍କର ଅଙ୍ଗରେ ବିରାଜମାନ ହେଲେ। ମହାପ୍ରଭୁଙ୍କର ବାମାଙ୍ଗରେ ମହାଲକ୍ଷ୍ମୀ ବିରାଜମାନ ହେଲେ ଏବଂ ମହାଲକ୍ଷ୍ମୀଙ୍କର ଆଜି ପ୍ରାଦୁର୍ଭାବ ଥିବାରୁ ମହାଲକ୍ଷ୍ମୀ ଆଜି ନିଶୀଥେ ତମ ଉଦ୍ଭୂତା ଯାଏ, ମାନେ ନା ଏଇ ଯେଉଁ ନିଶୀଥର କାଳରେ, ମାନେ ନିଶୀଥର ଅର୍ଥ କ'ଣ? ସନ୍ଧ୍ୟା ପରେ ଏବଂ ମଧ୍ୟରାତ୍ରିର ପୂର୍ବ 7ରୁ 10ଟା ଭିତରେ ଯେଉଁ ସମୟ, ଏହି ସମୟରେ ମହାଲକ୍ଷ୍ମୀ ପ୍ରଗଟ ହେଇଥିଲେ ଏବଂ ସାରା ସଂସାର ସେ ବୁଲନ୍ତି। କାର୍ତ୍ତିକ ମାସରେ 2 ରାତ୍ରି ମହାଲକ୍ଷ୍ମୀ ପୃଥିବୀ ତଳରେ ବୁଲନ୍ତି ଏବଂ ନିଜର ସନ୍ତାନମାନଙ୍କୁ ଦେଖିକି ଯାଆନ୍ତି କିଏ ଉଜାଗର ରହିଛି। ସେ ହେଲା ଯେଉଁ ଆଶ୍ୱିନ ମାସ ପୂର୍ଣ୍ଣିମା, ଯେଉଁଟା କାର୍ତ୍ତିକ ମାସର ଅୟମାରମ୍ଭ ଏବଂ ଆଶ୍ୱିନ ମାସର ଶେଷ। ତତ୍ ସହିତ କାର୍ତ୍ତିକ ଅମାବସ୍ୟା ଦୀପାବଳି ରାତ୍ରିରେ ମହାଲକ୍ଷ୍ମୀ ରାତ୍ରକାଳରେ ବୁଲନ୍ତି ଏବଂ ଦେଖନ୍ତି ଯିଏ ଘରକୁ ସୁସଜ୍ଜିତ କରିକି, ଯିଏ ଭଗବାନ ନାରାୟଣଙ୍କର ନାମ କୀର୍ତ୍ତନ କରି କରିକି ଉଜାଗର ରହିଛନ୍ତି, ତାଙ୍କୁ ମହାଲକ୍ଷ୍ମୀ କୃପା କରନ୍ତି। ତେଣୁ ଆଜି ଶରଦ ପୂର୍ଣ୍ଣିମାରେ କ'ଣ କରିବେ? ସନ୍ଧ୍ୟା ସମୟରୁ ଭଗବାନଙ୍କର ନାମ କୀର୍ତ୍ତନ କରିବେ। ରାତ୍ରକାଳରେ ମଧ୍ୟରାତ୍ରି ସମୟରେ ପଶା ଖେଳିବେ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆଜି ରାତ୍ରି ତିନି ଥର ପଶା ଖେଳ ହୁଏ, ଗୋଟେ ମହାଲକ୍ଷ୍ମୀଙ୍କ ନିକଟରେ, ଗୋଟେ ଗର୍ଭ ଗୃହରେ ଏବଂ ଗୋଟିଏ ରତ୍ନ ସିଂହାସନ ଉପରେ। ତିନି ପାଳି ପଶା ଖେଳାଯାଏ। ମହାଲକ୍ଷ୍ମୀ ଏବଂ ଜଗନ୍ନାଥ ପଶା ଖେଳନ୍ତି ଏବଂ ଇତିହାସ ସାକ୍ଷୀ, ବର୍ତ୍ତମାନ ମଧ୍ୟ ଚମତ୍କାର ଦେଖିବାକୁ ମିଳୁଛି ଯେ ପ୍ରତିବର୍ଷ ଅଷ୍ଟମ ପଶାରେ ଲକ୍ଷ୍ମୀ ଜିତି ଯାଆନ୍ତି ଏବଂ ସବୁତକ ଶ୍ରୀମନ୍ଦିରର ଆଧିପତ୍ୟ ମହାଲକ୍ଷ୍ମୀଙ୍କ ହାତକୁ ଆସିଯାଏ। ଜଗନ୍ନାଥ ଆଧିପତ୍ୟ ରଖନ୍ତି ନାହିଁ, ସ୍ୱୟଂ ଲକ୍ଷ୍ମୀ ହିଁ ଆଧିପତ୍ୟ ରଖନ୍ତି। ତେଣୁ ଶ୍ରୀମନ୍ଦିର ବୋଲାଯାଏ। ତେଣୁ ନିଜ ଘରେ ମଧ୍ୟ ଭଗବାନଙ୍କ ନିକଟରେ ପଶା ଖେଳିବେ। ପଶାର ଅର୍ଥ ଆପଣ ପଶାପାଲିରେ ପଶା ଖେଳିପାରିବେ, ନଚେତ୍ ଲୁଡୁ ଖେଳ ମଧ୍ୟ ପଶାର ହିଁ ଗୋଟେ ରୂପାନ୍ତର, ତାହା ଖେଳନ୍ତି, ନାମ କୀର୍ତ୍ତନ କରନ୍ତି। ଏବଂ ଆଉ ଗୋଟିଏ ବିଶେଷ କଥା କ'ଣ? ଏଇ ଶରଦ ପୂର୍ଣ୍ଣିମା ରାତ୍ରିରେ କ୍ଷୀରି ପ୍ରସ୍ତୁତ କରିବେ। ସନ୍ଧ୍ୟାକାଳ ପୂର୍ବରୁ କ୍ଷୀରି ପ୍ରସ୍ତୁତ କରିକି ଶୁଦ୍ଧପୂତ ଭାବରେ ତାକୁ ଚନ୍ଦ୍ରର ଆଲୁଅରେ ରଖିବେ, ଯେଉଁ ଜାଗାରେ କେହି ଦେଖିବେ ନାହିଁ, କେବଳ ଚନ୍ଦ୍ରର ଆଲୁଅ ତା ଉପରେ ପଡ଼ୁଥିବ। ଢାଙ୍କିକି ରଖିବେ ନାହିଁ, ଖୋଲା ରଖିବେ। ଯଦି ଜାଲି କନା ଜାଲିରେ ଢାଙ୍କି ପାରିବେ, ଢାଙ୍କି ପାରିବେ, ଯେମିତି ଚନ୍ଦ୍ର କିରଣ ସେଥିରେ ପଡ଼ୁଥିବ। କ୍ଷୀର ଦ୍ୱାରା ଚନ୍ଦ୍ର କିରଣ ଆକୃଷ୍ଟ ହୁଏ ଏବଂ ଚନ୍ଦ୍ର କିରଣରେ ଅମୃତ ରହିଥିବାରୁ ଆଜି ଅମୃତ ବର୍ଷା କରନ୍ତି ଚନ୍ଦ୍ରମା। କ'ଣ ପାଇଁ? ଔଷଧୀୟଙ୍କର ରାଜା ଅଛନ୍ତି ଚନ୍ଦ୍ରମା, ସମସ୍ତ ଔଷଧିର ଅଧିପତି ଅଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ମହାରାସକୁ ଦର୍ଶନ କରିକି ଅମୃତ ବର୍ଷା କରିଥିଲେ। ଚନ୍ଦ୍ର ରୟୋ ବରସାୟ ଅମୃତ ଭାରି ରେ, ଶରଦ ପୂନମ କି ରାତ ମଙ୍ଗଲକାରୀ ରେ। ଏହି ଶରଦ ପୂର୍ଣ୍ଣିମାର ରାତ୍ରିରେ, ମଙ୍ଗଳକାରୀ ରାତ୍ରରେ ଚନ୍ଦ୍ରମା ଅମୃତ ବର୍ଷା କରନ୍ତି। ପାଣି ମଧ୍ୟ ଶୁଦ୍ଧ ଜଳ, ଆପଣ ଗଙ୍ଗା ଜଳ ରଖିପାରିବେ। ଅମୃତ ବର୍ଷା ହେବା ପରେ ସେ ଗଙ୍ଗା ଜଳକୁ ଆପଣ ଦୈନିକ ଟିକେ ଟିକେ ପାନ କଲେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି ମିଳେ। ନିଜର ଚକ୍ଷୁର ଶକ୍ତି ବଢ଼େଇବାକୁ ଥିଲେ ଏଇ ଶରଦ ପୂର୍ଣ୍ଣିମା ରାତ୍ରିରେ ଆପଣ ଛୁଞ୍ଚି ସୂତା, ଧଳା ସୂତା ଛୁଞ୍ଚିରେ ତାକୁ ପୂରେଇବେ, ସାତ ଥର ପୂରେଇବେ, ସାତ ଥର ସୂତା କାଢ଼ିବେ, ସାତ ଥର ପୂରେଇବେ। ଏମିତି କରିବା ଦ୍ୱାରା ନେତ୍ର ଜ୍ୟୋତି ବଢ଼ି ଯାଇଥାଏ। ତେଣୁ ଇଏ ଶରଦ ପୂର୍ଣ୍ଣିମା ରାତ୍ରିରେ ଉଜାଗର ରହିବେ, ଚନ୍ଦ୍ରମାରେ କ୍ଷୀରି ରଖିବେ, ନାରିକେଳରେ ପ୍ରସ୍ତୁତ ହେଇଥିବା ପିଠା ରଖିବେ ଏବଂ ତାକୁ ବ୍ରହ୍ମ ମୁହୂର୍ତ୍ତରେ ଆସନ୍ତାକାଲି ମଙ୍ଗଳ ଆରତୀ ସମୟରେ 5ଟା ବେଳେ ସକାଳେ 4:30ରୁ 5 ଭିତରେ ଆପଣ ସେହି କ୍ଷୀରି ଏବଂ ନାରିକେଳ ପିଷ୍ଟକକୁ ଭଗବାନ ରାଧାକୃଷ୍ଣ ଯିଏ ରାସରସରେ ଉନ୍ମତ୍ତ ହେଇ କ୍ଳାନ୍ତ ଶ୍ରାନ୍ତ ହେଇ ପଡ଼ିଥିବେ, ମହାପ୍ରଭୁଙ୍କୁ ତାହା ଅର୍ପଣ କରିବେ। ଅର୍ପଣ କରିବା ପରେ ତାକୁ କାଲି ଦିନରେ ତାକୁ ଗ୍ରହଣ କରିବେ। ତେଣୁ ଇଏ ଯେଉଁ କ୍ଷୀରି ପୂର୍ଣ୍ଣିମା ୟାକୁ ବୋଲାଯାଏ, ଶରଦ ପୂର୍ଣ୍ଣିମାର ଅନନ୍ତ ଅନନ୍ତ ମହିମା ରହିଛି। ଆଉ ଗୋଟିଏ କଥା, ଶରଦ ପୂର୍ଣ୍ଣିମା ଦିନଠୁ ଆପଣ କାର୍ତ୍ତିକ ନିୟମ ଆରମ୍ଭ କରନ୍ତି। ତେଣୁ କାର୍ତ୍ତିକ ନିୟମରେ ବିଶେଷ କରିକି ଅଧିକ ନାମ ଜପ କରିବେ, ଭାଗବତ ପାଠ କରିବେ। କେହି କେହି ଭାଗବତ ମାସ ପାରାୟଣ କରନ୍ତି। ପ୍ରତିଦିନ 10-12ଟି ଅଧ୍ୟାୟ ପଢ଼ିଲେ, 12-13ଟି ଅଧ୍ୟାୟ ପଢ଼ିଲେ ଗୋଟିଏ ମାସରେ ଶ୍ରୀମଦ୍ ଭାଗବତ ପୂର୍ଣ୍ଣ ହେଇଯାଆନ୍ତି। ନଚେତ୍ ଭାଗବତର ଏକାଦଶ ସ୍କନ୍ଧର ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିବେ, ସେଥିରେ 31ଟି ଅଧ୍ୟାୟ ରହିଛନ୍ତି, ତାହା ମଧ୍ୟ ଆପଣ ପୂର୍ଣ୍ଣ କରିପାରିବେ। ନଚେତ୍ ଆପଣ ଭକ୍ତ ଚରିତ୍ର ଏଥିରେ ପାଠ କରିବେ। ତତ୍ ସହିତ ମଙ୍ଗଳ ଆରତୀ ଦର୍ଶନ, ତୁଳସୀର କାଠିରେ ଦୀପ ବଳି ଘୃତରେ ବୁଡ଼େଇ ତାହା ମଧ୍ୟ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତି, ତାର ଅନନ୍ତ ଅନନ୍ତ ଦୀପ ପ୍ରଦାନ କରିବାର ପୁଣ୍ୟ ପ୍ରାପ୍ତ ହୁଏ। ତୁଳସୀଙ୍କର 4ଟି ପରିକ୍ରମା ପ୍ରତିଦିନ କରିବେ, ଶ୍ରୀମଦ୍ ଭାଗବତର 4ଟି ପରିକ୍ରମା କରିପାରନ୍ତି, ଶାଳଗ୍ରାମ ମହାପ୍ରଭୁ ବା ରାଧାକୃଷ୍ଣଙ୍କର ପରିକ୍ରମା ଆପଣ କରିପାରନ୍ତି। କାର୍ତ୍ତିକ ମାସରେ ପ୍ରତିଦିନ ମନ୍ଦିର ଦର୍ଶନ କରିବାର, ପ୍ରଭାତ ସମୟରେ କୀର୍ତ୍ତନ କରିବାର ନିୟମ, ଇଏ ସବୁ ଆପଣ ଧାରଣ କରିପାରନ୍ତି। ଆହୁରି କାର୍ତ୍ତିକ ମାସର ନିୟମ ବିଷୟରେ ଆଗକୁ ଆପଣ ସମସ୍ତଙ୍କୁ ବିସ୍ତାରରେ ବତାଯିବ। ତତ୍ପୂର୍ବରୁ ଶରଦ ପୂର୍ଣ୍ଣିମା ରାତ୍ରିରେ ଆପଣ ଭଗବାନଙ୍କର ଭଜନ କୀର୍ତ୍ତନରେ ଲୀନ ହୁଅନ୍ତୁ ଏବଂ ସମସ୍ତଙ୍କର ପ୍ରଭୁ କଲ୍ୟାଣ କରନ୍ତୁ। ଏତିକି କହିକି ଏଇ ଭିଡ଼ିଓଟାକୁ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର, ଜୟ ଶ୍ରୀ ଗୋପୀନାଥ।